स्वागत। तेज दर्शक बंधु आम आज जमी टपिक रखी किडनी स्टोन कौन करेंगे विशेषकर जब आप किडनी स्टोन हो तेज आप कौन सब ट्रिटमेंट करवा आवश्यक आम सहित डॉक्टर अच्छा विशिष्ट यूरोलोजिस्ट तथा किडनी ट्रांसप्लांट सर्जन डाक्टर समीर स्वाई अच्छा। डॉक्टर स्वाई आपको प्रेस्क्रिप्शन को स्वागत करेंगे। डॉक्टर स्वाई प्रथम प्रश्न रही प्रकृत में किडनी स्टोन कौन और कहीं होता है किडनी स्टोन आम चेस्टा कर डाक्तर सहित जोजोग करने जेहेतु सिचुएसन ही सेमती आमको स्टूडियो को जेहेतु आम डाक पार ना तेणु बाध्य समस्त को भर्चुआल मध्यम आलोचना करने को पड़ू आम चेस्टा कर डाक्तर सहित कनेक्ट हाँपाई आपण मन जो कि प्रश्न रही सब कुछ नहीं आप प्रश्न पचारि पारे जे आम टपिक रही किडनी स्टोन कौन करेंगे क्यों समय आप चिकित्सा कौन सब करवा दरकार जदि आप हेला करपद सृष्टि हो पाए विशेषकर किडनी स्टोन कथा जदि कहे अनेक लोक एमती था जो मैंने किडनी स्टोन कौन जाणि न था बिकज ये एमती एक स्टोन जहाँकि हटात आप जापरेंगे ना धीरे धीरे यह छोटर बड़ आकार नहीं था विशेषकर जब आप बाहर जिनस अधिका खाऊँ कहीं आम दैनदिन जीवन समस्ते आजिकल बेस पसंद कर बाहर मसला तैल और स्पाइसी जितिय खाद्य खावापी आम विभिन्न रोगर शिकार होती से ही भाव किडनी स्टोन यार कारण एवं विशेषकर जदि आपण परिवार रे किए यही रोग जनित समस्या अच्छी तेज आपण हबार चांसेस अच्छी कि ना ये सब कुछ आलोचना करवा या सहित विशेषकर जब आप पूर्व आपंकर कौन से अन्य रोग रही जमीक उक्त रक्तचाप कथा कहतु डायबिटीज कथा कहतु एमती आंठूगंठी बात जदि आपंकर अच्छी आंठूगंठी जनित कौन समस्या रही आपण किडनी स्टोन में संक्रमित हो पारत अर्थात किडनी स्टोन आपंकर आशंका रही आ विशेषकर प्रमुख कारण गुड़िक कौन जदि आपसा को बेस समय अटकई रखुंटे जदि आप ठीक समय परिश्रा जा सफिसीयंट पा जदि आप पीना ये गोटे बड़ कारण हो पाए आदि आप सफिसीयंट पा पीं सठिक समय परिश्रा जा विशेषकर आपड़ी खाद्य पेय पर अधिक ध्यान रखुं तेज आपण को किडनी स्टोन होबार कौन चान्सेस ना आदि आपड़ यह सबुत हेला करे आप किडनी स्टोन आपण कोईपे आदि आप सठिक समय ट्रिटमेंट करूना ये बड़ आकार रूप नहीं पारे और कैंसर आड़ी गति करें और विशेषकर जदि आप देखिए किडनी स्टोन कारण कौन सब रही आम चेस्टा कर बाबद में सूचना देवाई किडनी जदि आपंकर किडनी स्टोन होमती जानवे हठात परिश्रा बंद होश्रा करा बेले जलापड़ा पेट और पीठ से बारंबार जंत्रणा परिश्रा करा बेले जलापड़ा ये गोटे कारण आ विशेषकर केमती दूरे रे परिष्कार परिच्छन रुंतु प्रचुर मात्रा पा पींतु तलीपेटर जंत्रा अधिक दिन रे डाक्तर परामर्श नि विशेषकर अधिक समय मुझे कहती जे परिश्रा को अधिक समय धरी अटकई रखत ना जब नियमित पेनक्लीयर व्यवहार करते ये भी गोटे कारण हो पाए और दीर्घ दिन जदि आपंकर आंठूगंठी बात रही बारंबार परिश्रा संक्रमण जदि आपंकर आपण किडनी स्टोन आपण को स्वागत। आज आम सहित जमी टपिक कहते जे किडनी स्टोन कौन करेंगे आम सहित अच्छा विशिष्ट यूरोलोजिस्ट तथा किडनी ट्रांसप्लांट सर्जन डाक्टर समीर स्वाई। डॉक्टर स्वाई आपको आलोचना को स्वागत करेंगे। डॉक्टर स्वाई निहांती भाव में आम जानवा चाहूँ जो विशेषकर जमी टपिक रखी किडनी स्टोन कौन करेंगे या जानवा चाहूँ किडनी स्टोन कौन और कहीं होता है किडनी स्टोन। किडनी स्टोन प्रमुख कारण प्राय तो मुख्याधिक कारण जाना ना कि पानी कम पीवा गोटे मुख्य कारण तांगे गोटे लोकर सपोज कौन कारण कौन मेटाबोलिक डिजर्डर रोचे कि जन्मगत प्रोब्लेम रोचे कि जन्मगत किडनी कौन असुविधा अच्छी यह भी गोटे कारण हो पारे जो थे कि आम स्टोन या प्रोबेबिलिटी बढ़ुचे जमीक कैल्शियम मेटाबोलिज्म यूरिक एसिड लेवल अधिक हेले कि अदर कौन मेडिसीन खाऊ जमीक इंडेनाभिर गोटे मेडिसीन अच्छी सिस्टिन मेडिसिन अच्छी उडारो मेडिसिन खाइले भी किछ तरह लोकंकर स्टोन अवर प्रोबेबिलिटी बढ़िता है। ओके डॉक्टर सोई ए मध्य जानिबा को चाहिबो जे विशेष करी जति किडनी स्टोन हेउची तबे सिम्पटम्स कोन सब आरो रहिथाय जे जणे साधारण तो जानि पारिबो जे बोधवे किडनी स्टोन हला कि सेही समय रे से डाक्टर को परामर्श नेबो कोन सब सिम्पटम्स आ रहिथाय लक्षण कोन रहिथाय।
ଏପରି ବି ହେଇପାରେ କିଡନୀ ଷ୍ଟୋନ୍ ଥିବ କିନ୍ତୁ ଲୋକମାନଙ୍କର ସିମ୍ପଟମ୍ସ କିଛି ନଥିବ, ଯାହାକି ସାଧାରଣ ଲୋକ ଭଳିଆ ସେ ବୁଲାବୁଲି କରିପାରିବେ। ଏହା ବି ହେଇପାରେ ପେସେଣ୍ଟକୁ ଅଳ୍ପ ଟିକେ ପେନ୍ ହେଇପାରେ, ହୁଏତ ସିଭିୟର ପେନ୍ ହେଇପାରେ, ହୁଏତ ଏଭଳି ଏଭଳି ବି ହୁଏ ପେସେଣ୍ଟ ଯେତେବେଳେ କମ୍ପ୍ଲିକେସନ ନେଇକି ଆସନ୍ତି, ଇନଫେକ୍ସନ୍ ହେଇପାରେ, ଷ୍ଟୋନ୍ ହେଇକି କିଡନୀ ଖରାପ ହେଇପାରେ, କିଡନୀରେ ପସ୍ ହେଇପାରେ, କିମ୍ବା ଦୁଇଟା ଯାକ କିଡନୀ ଯଦି ଦୁଇପଟ ଯାକ ଷ୍ଟୋନ୍ ଏକା ସାଙ୍ଗରେ ଅଛି, ହୁଏତ କିଡନୀ ଫେଲିଅର ବି ହେଇପାରେ। ତେଣୁ କିଡନୀ ଷ୍ଟୋନ୍ର ଲକ୍ଷଣ ମୁଖ୍ୟତଃ ଦରଜ, ଯୋଉଟାକି ପେନ୍ ଆମେ କହିବୁ ଅଣ୍ଟା କିମ୍ବା ପିଠିପଟ ପେନ୍, ତା ଛଡ଼ା ତଳି ପେଟ ପେନ୍, ପରିସ୍ରା ଜଳାପୋଡ଼ା ହବା, ପରିସ୍ରା ରକ୍ତ ପଡ଼ିବା, ଜ୍ୱର ହବା, କିମ୍ବା ଅନ୍ୟ କୌଣସି ଦୁର୍ବଳ ଲାଗିବା, ଏସବୁ ଜିନିଷ ରହିପାରେ। କିନ୍ତୁ ମୁଖ୍ୟ କାରଣ, ମୁଖ୍ୟ ସିମ୍ପଟମ୍ ଯୋଉଟା ଆମେ କିଡନୀ ଷ୍ଟୋନ୍ ପାଇଁ କହିବା, ସେଇଟା ହେଲା ପେନ୍। ଓକେ ଓକେ ଆଉ ତେବେ ଡାକ୍ତର ସ୍ୱାଇଁ, ଏହା ମଧ୍ୟ ଆମେ ଜାଣିବାକୁ ଚାହିଁବା ଯେ ବିଶେଷ କରି ଆପଣ ଯେମିତି କହୁଥିଲେ ଜଳାପୋଡ଼ା ହେବା ଏବଂ ବିଶେଷ କରି ଯଦି ପରିସ୍ରା ଅଟକାଉଛନ୍ତି, ତେବେ ଯଦି ସାଧାରଣତଃ ଆମେ ଦେଖିଥାନ୍ତି ଯଦି କିଛି ୟୁରିନ୍ ଇନଫେକ୍ସନ୍ ହେଲା ତାହେଲେ ମଧ୍ୟ ଏସବୁ ଜିନିଷ ଦେଖିବାକୁ ମିଳିଥାଏ, ତେବେ ତଫାତ୍ କ'ଣ ଥାଏ ଯେ ଜଣେ ସାଧାରଣତଃ ଜାଣିପାରିବ ଏସବୁ କିଛି? ସହଜେ ଜଣାପଡ଼ିବାଟା କଷ୍ଟ ନିଶ୍ଚୟ, କିନ୍ତୁ ଯଦି ଆମର ପେନ୍ ହେଲା କିମ୍ବା ପରିସ୍ରା ଜଳାପୋଡ଼ା ହେଲା, ତା ପାଇଁ ଆମେ ଟେଷ୍ଟ କରିବାକୁ ପଡେ। ୟୁରିନ୍ ଟେଷ୍ଟ ହେଲା, ଅଲଟ୍ରାସାଉଣ୍ଡ ହେଲା, କିମ୍ବା ଏକ୍ସରେ, ସିଟି ସ୍କାନ୍, ଏଇସବୁ କମନ୍ ଟେଷ୍ଟ ଯୋଉଟା ଆଜିକାଲି ଆଭେଲେବଲ୍ ଅଛି, ସେ ଟେଷ୍ଟ କଲା ହେଲେ କଲା ବେଳେ ପ୍ରାୟତଃ ଆମେ ଷ୍ଟୋନ୍ ଅଛି ବୋଲି ଜାଣିପାରିବା। ଦ୍ୱିତୀୟ କାରଣ ହେଲା, ଯଦି ଷ୍ଟୋନ୍ ଅଛି ସେଟା କୋଉ କଣ୍ଡିସନରେ ଅଛି, ପେସେଣ୍ଟକୁ କେତେ ପ୍ରୋବ୍ଲେମ୍ ଦଉଛି। ଯଦି ଛୋଟ ଷ୍ଟୋନ୍ ଅଛି ତା ପାଇଁ ଆମେ ମେଡିସିନ ଦେଇକି ଟ୍ରାଏଲ୍ କରାଯାଇପାରେ, 2-3 ସପ୍ତାହ ମେଡିସିନ ଖାଇକି ଚେଷ୍ଟା କରାଯାଏ ଷ୍ଟୋନ୍ ବାହାରି ଯିବା ପାଇଁ। କିନ୍ତୁ ଯଦି ମାସେ ଭିତରେ ଷ୍ଟୋନ୍ ନ ବାହାରୁଛି ତାହେଲେ ତାକୁ ନିଶ୍ଚୟ କୌଣସି ପ୍ରକାର ଫାଇନାଲ ଟ୍ରିଟମେଣ୍ଟ ଦରକାର, ଯଦ୍ୱାରା କି ଆମେ ପେସେଣ୍ଟକୁ କମ୍ କମ୍ପ୍ଲିକେସନ ହେଇକି ତାର ଷ୍ଟୋନ୍ ରିମୁଭାଲ ପାଇଁ ଆମେ ଯେକୌଣସି ବାଟ ଆମେ ବାହାର କରିପାରିବା। ତା ପାଇଁ ପେସେଣ୍ଟକୁ ଗୋଟେ ଧ୍ୟାନ ଦେବାକୁ ପଡିବ, ଯିଏକି ପେନ୍ ଯଦି କନଷ୍ଟାଣ୍ଟଲି ରହୁଛି କିମ୍ବା ଇନଫେକ୍ସନ୍ ରହୁଛି, ତାହେଲେ ସେ ଯେକୌଣସି ଡାକ୍ତରଙ୍କୁ ପରାମର୍ଶ କରିକି ଟେଷ୍ଟ କରାଇ ନେବେ ଜଲ୍ଦି, ଅଲଟ୍ରାସାଉଣ୍ଡ ମିନିମମ୍ କରିବାକୁ ପଡିବ। ଯଦି ଷ୍ଟୋନ୍ ଅଛି ତାହେଲେ ସେ ଯେକୌଣସି ୟୁରୋଲୋଜିଷ୍ଟଙ୍କ ସହିତ ପରାମର୍ଶ ନେଇକି ନେକ୍ସଟ ଲେବେଲର ଟ୍ରିଟମେଣ୍ଟକୁ ଡିସାଇଡ୍ କରିବା ଦରକାର। ଷ୍ଟୋନ୍ ଯଦି ହେଲା ତା ୟୁରେଟରରେ ହେଇପାରେ, କିଡନୀରେ ହେଇପାରେ, କିମ୍ବା ପରିସ୍ରା ଥଳିରେ କିମ୍ବା ପରିସ୍ରା ରାସ୍ତାରେ ହେଇପାରେ, ଆଉ ତାର ଉପଚାର କରିବା ପାଇଁ ଅପେକ୍ଷା ନ କରିକି ଡାକ୍ତରଙ୍କ ପରାମର୍ଶ ନେଲେ ଆମେ କମ୍ ପ୍ରୋବ୍ଲେମ ଥାଇକି ତାଙ୍କର ପ୍ରପର ଉପଚାର ଆମେ କରିପାରିବା। ଯେମିତିକି ସପୋଜ ଷ୍ଟୋନ୍ ଅଛି କିନ୍ତୁ ସେ ମେଡିସିନ ନେଲା ପରେ କମୁନି, ବହୁତ ଲୋକ ପାଣି ପିଅନ୍ତି, ଚେରମୂଳି ମେଡିସିନ ଖାଆନ୍ତି, ଆୟୁର୍ବେଦିକ ହୋମିଓପାଥିକ ଟ୍ରିଟମେଣ୍ଟ କିମ୍ବା ଅଦର ଟ୍ରିଟମେଣ୍ଟ ବ୍ୟବହାର କରନ୍ତି କିନ୍ତୁ ଷ୍ଟୋନ୍ ଖସୁନି, ତଥାପି ସେମାନେ ଅପରେସନ୍ ଭୟରେ ଆସନ୍ତି ନାହିଁ। ତାଦ୍ୱାରା କ'ଣ କ୍ଷତି ହୁଏ, ତାଙ୍କର କିଡନୀ ଫେଲିଅର ସ୍ଥିତିଟା ଆଗକୁ ଆହୁରି ଆଗ୍ରେଭେଟ୍ କରିବାର ଚାନ୍ସ ଥାଏ। ତେବେ ଡାକ୍ତର ସ୍ୱାଇଁ, ଏ କଥା ମଧ୍ୟ ଆମେ ଜାଣିବାକୁ ଚାହିଁବା ଯେ ମୁଖ୍ୟ କାରଣ ସବୁ କ'ଣ ରହିଛି, ବିଶେଷ କରି କିଡନୀ ଷ୍ଟୋନ୍ ହେବାର କ'ଣ ସବୁ ପ୍ରମୁଖ କାରଣ ରହିଛି, ବିଶେଷ କରି ଯେମିତି ଆମେ ଦୈନନ୍ଦିନ ଜୀବନରେ ଅଧିକ ବାହାର ଜିନିଷ ଖାଇବା ପସନ୍ଦ କରୁଛନ୍ତି, ଇଏ ଗୋଟେ କାରଣ ହେଇପାରେ କି? ହଁ, ଖାଇବା ଶୈଳୀ ନିଶ୍ଚୟ ତା ଉପରେ ପ୍ରଭାବ ପକେଇବ। ଯେକୌଣସି ଖାଦ୍ୟ ପଦାର୍ଥ ଯୋଉଟା ଆମର ଅଛି ରୁଟିନ ଖାଇବାରେ, ଯିଏକି ଆମର ୟୁରିକ ଏସିଡ୍ ଲେବଲ ବଢ଼ଉଛି, ଯେମିତିକି ନନଭେଜ ହେଲା, ରେଡ୍ ମିଟ୍ ହେଲା, କିମ୍ବା ବହୁତ ଗୁଡ଼ିଏ ଜିନିଷ ଥାଏ ଯେଉଁଥିରେ କ୍ୟାଲସିୟମ ଲେବଲ ଅଧିକ ରହିବ, କିମ୍ବା ଅକ୍ଜାଲେଟ ଏମାଉଣ୍ଟ ଯେଉଁଥିରେ ଅଧିକ ରହିବ, ଯେମିତି କୋଲା କିମ୍ବା କ୍ୟାବେଜ କିମ୍ବା ଆପଣ କଫି, କେତେଟା ଜିନିଷ ଅଛି ଯେଉଁଥିରେ କି ଆପଣଙ୍କର ନର୍ମାଲ କଣ୍ଟେଣ୍ଟ ଆମ ଦେହରେ ଯେତିକି ରିକ୍ୱାରମେଣ୍ଟ ତାଠୁ ଅଧିକ ଅଛି, ସେଗୁଡ଼ା ଖାଇଲେ ସେ କିଡନୀ ଭିତରେ ସେଟା ଛାଣି ହେଇକି ନ ଯାଇକି ସେ କିଡନୀ ଭିତରେ ଷ୍ଟୋନ୍ ତିଆରି କରିବାରେ ହେଲ୍ପ କରନ୍ତି। ଆଉ ଏଇ ଷ୍ଟୋନ୍, ଏଇ ଖାଦ୍ୟ ପଦାର୍ଥ ଯିଏ ଅଧିକ ବ୍ୟବହାର କରୁଥିବେ ତାଙ୍କର ଷ୍ଟୋନ୍ ରିପିଟେସନ ହେବାର ଚାନ୍ସ ଅଧିକ ଥାଏ। ତା ଛଡା ବି ଯଦି ଯାହାର ଷ୍ଟୋନ୍ ହେଇଛି ଆଉ ତାର ଷ୍ଟୋନ୍ ଆନାଲିସିସ୍ କଲା ପରେ କୌଣସି ଡେଫିନେଟିଭ୍ କଜ୍ ଆମେ ଜାଣିପାରିବା, ତାହେଲେ ଖାଦ୍ୟ ପଦାର୍ଥ ବ୍ୟବହାର ଯଦି କମ୍ କରିବା ତାହେଲେ ଷ୍ଟୋନ୍ ରିପିଟ୍ ହେବାର ଚାନ୍ସଟା କମିଯିବ। କିନ୍ତୁ ଏକ୍ଜାକ୍ଟ ଷ୍ଟାଟସ୍ ଅଫ୍ ଡିଜିଜ୍ ଜାଣିଲା ପରେ ଆମେ ତାର ଚିକିତ୍ସା ପଦ୍ଧତି କିମ୍ବା ଅନ୍ୟ ଯେକୌଣସି କନଜରଭେଟିଭ ମେଥଡ ଅଫ୍ ଟ୍ରିଟମେଣ୍ଟ, ଯୋଉଟାକି ମେଡିସିନାଲ ଟ୍ରିଟମେଣ୍ଟ କିମ୍ବା ରୁଟିନ ନନ୍ ସର୍ଜିକାଲ ଟ୍ରିଟମେଣ୍ଟ ଆମେ ତାକୁ ଆଡଭାଇସ୍ କରିପାରିବା। ଓକେ ଡାକ୍ତର ସ୍ୱାଇଁ, ଏହା ମଧ୍ୟ ଜାଣିବାକୁ ଚାହିଁବା ଯେ ଯଦି ଜଣଙ୍କର କିଡନୀ ଷ୍ଟୋନ୍ ହେଇଛି ଆଉ ସେ ଅପରେସନ୍ କରାଇଛନ୍ତି, ତେବେ ଏମିତି ଜଣଙ୍କ ଠାରେ କେତେ ଥର ହେବାର ସମ୍ଭାବନା ରହିଛି, ନା ଏମିତି ବାରମ୍ବାର ମଧ୍ୟ କିଡନୀ ଷ୍ଟୋନ୍ ହେଇପାରେ, ଆଉ ଯଦି ବି ହେଉଛି ତାହେଲେ ସେ ତାଙ୍କ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭଲ ହେବାର ଚାନ୍ସେସ୍ ଅଛି, ନା ଏମିତି ବାରମ୍ବାର ହେଇଚାଲିବ?
ଦେଖନ୍ତୁ, ମୁଁ ଏଇ କ୍ୱେଶ୍ଚିନ୍ ଆନ୍ସର୍ ଦୁଇଟା ଭାଗରେ ଦେବା ପାଇଁ ଚାହୁଁଛି। ଗୋଟେ ତ ହେଲା କ'ଣ କ'ଣ ଉପଚାର ଅଛି, ମାନେ କ'ଣ ଅପରେସନ୍ ମେଥଡ୍ ଆମ ପାଖରେ ଆଭେଲେବଲ୍ ଅଛି ଆଜିକା ଯୁଗରେ, ଓ ସେକେଣ୍ଡ ସେ ଅପରେସନ୍ କଲା ପରେ ରିପିଟ୍ ନ ହେବା ପାଇଁ ଆମେ କ'ଣ ପ୍ରିକସନ୍ ନେବା। ଗୋଟେ ହେଲା ଅପରେସନ୍ କ'ଣ କରିବା, ଯେକୌଣସି ଲୋକର ସପୋଜ୍ ମେଡିସିନ୍ ଖାଇଲା ପରେ ତାର କିଡ଼ନୀ ଷ୍ଟୋନ୍ ର ରିମୁଭାଲ କିମ୍ବା କିଡ଼ନୀ ଷ୍ଟୋନ୍ ଅଟୋମେଟିକାଲି ବାହାରୁନି, ସେ କଣ୍ଡିସନ୍ ଆମେ ସର୍ଜିକାଲ ମେଥଡ୍ କୁ ସୁଇଚ୍ ଓଭର କରୁ। ସର୍ଜିକାଲ ମେଥଡ୍ ଆଜିକା ଯୁଗରେ ଓ ବର୍ତ୍ତମାନ ଯୁଗରେ କିଡ଼ନୀ ଷ୍ଟୋନ୍ ହଉ କି ଯେକୌଣସି ୟୁରିନାରୀ ଷ୍ଟୋନ୍ ହଉ, ବିନା ଅପରେସନ୍ରେ, ବିନା କଟାକଟି କିମ୍ବା ବିନା ଓପନ୍ ସର୍ଜରୀରେ ଆମେ ସବୁ ପ୍ରକାର ଷ୍ଟୋନ୍ ଟ୍ରିଟମେଣ୍ଟ କରିପାରିବା। ଯେମିତି କିଡ଼ନୀରେ ଯଦି ସ୍ମଲ୍ କିମ୍ବା ମିଡିୟମ୍ ସାଇଜ୍ ଷ୍ଟୋନ୍ ଅଛି, ତାକୁ ଆମେ ବିନା ଛିଦ୍ରରେ, ଯେଉଁ କି RIRS ଆମେ କହୁ, ଲେଜର୍ ସର୍ଜରୀ ଷ୍ଟୋନ୍ ପାଇଁ, ଯେଉଁଥିରେ କି କୌଣସି ଦେହରେ କଣା ହବନି କିମ୍ବା କଟାକଟି କିମ୍ବା ଷ୍ଟିଚ୍ ପଡ଼ିନି ଦେହରେ, ଆଉ ତାଦ୍ଵାରା କି ଆମେ ଷ୍ଟୋନ୍ କାଢି ଦେଇପାରିବା। ଏଇ ମେଥଡ ଟା ସବୁଠୁ ମୋଷ୍ଟ ଆଡଭାନ୍ସ ଟେକ୍ନିକ ବର୍ତ୍ତମାନ କଣ୍ଡିସନ ରେ ୱାର୍ଲ୍ଡ ର। ସେକେଣ୍ଡ ମେଥଡ ହେଲା ପିଠି ପଟ ଗୋଟେ ଛୋଟିଆ କଣା କରିକି କିଡ଼ନୀ ଭିତରେ ତାକୁ ଆମେ ରିମୁଭ କରିଦେଇପାରିବା। କିମ୍ବା ଅଦର ମେଥଡ ହେଲା ମିନି PCNL କିମ୍ବା ମାଇକ୍ରୋ PCNL, ବହୁତ ଗୁଡ଼ିଏ ନୂଆ ଟେକ୍ନୋଲୋଜି ଅଛି ଯଦ୍ୱାରା କି ଆମେ ୱିଦାଉଟ କୌଣସି କଟାକଟି ନ କରିକି ଅପରେସନ୍ କରାଯାଇପାରିବ। ଏଇ ପଦ୍ଧତି ସରିଲା ପରେ ନେକ୍ସଟ ଲେବଲରେ ପେସେଣ୍ଟର ମୁଖ୍ୟ କାରଣ ହେଲା ରେଗୁଲାର ଚେକଅପ୍ ସେ କରିବାକୁ ପଡିବ ତାଙ୍କୁ 3 ମାସରୁ 6 ମାସ ମଧ୍ୟରେ, କାହିଁକି ନା ଥରେ ଷ୍ଟୋନ୍ ହେଲେ ଦ୍ୱିତୀୟ ଥର ଷ୍ଟୋନ୍ ହେବାର ଚାନ୍ସ ରହିଥାଏ। ତେଣୁ 3 ମାସରୁ 6 ମାସର ଅନ୍ତରରେ ଥରେ ଥରେ ଟେଷ୍ଟ କରାଇ ନେବା ଦରକାର। ଯଦି ଯାହାର ରିପିଟ୍ ହଉଛି, କାହାର ରିପିଟ୍ ହବ ସେଟା ପ୍ରେଡିକ୍ଟ କରିବାଟା ସହଜ ନୁହେଁ, କିନ୍ତୁ ଯାହାର ଖାଦ୍ୟ ଶୈଳୀ ଅଲଗା ଅଛି କିମ୍ବା ଯୋଉମାନେ ୟୁରିକ୍ ଏସିଡ୍ ଲେବଲ ର ଖାଦ୍ୟ ଅଧିକ ଖାଉଥିବେ କିମ୍ବା ଯାହାର ମେଟାବଲିକ ଡିଜର୍ଡର ଅଛି, ଯୋଉଥିରେ କି ଯାହାର ବଡିରେ ବ୍ଲଡ୍ ଲେବଲ ଅଟୋମେଟିକାଲି ଅଛି, ଯୋଉଥିରେ କି ଷ୍ଟୋନ୍ ତିଆରି ହେବାର ପ୍ରୋବାବିଲିଟି ଅଧିକ ଥିବ, ସେମାନଙ୍କୁ ଏଇସବୁ ଜିନିଷ ପାଇଁ ସ୍ପେସିଫିକ ପ୍ରିକସନ୍ ନେବା ଦରକାର। ତେଣୁ ଆମେ ଏକ୍ଜାକ୍ଟ ପ୍ରେଡିକ୍ଟ କରିବାଟା ଡିଫିକଲ୍ଟ, ଆଉ ଯଦି ଯାହାର ରିପିଟ୍ ହଉଛି ତା ପାଇଁ ସ୍ପେଶାଲ ପ୍ରିକସନ୍ ନେଇକି ତାର ପ୍ରିକସନାରୀ ମେଥଡ କୁ ଆମେ ତାକୁ ବେଶୀ ଷ୍ଟ୍ରେସ୍ ଦେଇକି ତାକୁ ପେସେଣ୍ଟର କେମିତି ରିପିଟ୍ ଷ୍ଟୋନ୍ ନ ହବ ତା ପାଇଁ। ତେବେ ଡାକ୍ତର ସାହୁ, ଡାକ୍ତର ସ୍ୱାଇଁ, ନିହାତି ଭାବରେ ଆଉ ଏକ ପ୍ରଶ୍ନ ମଧ୍ୟ ରହିବ ଯେ ବିଶେଷ କରି ସର୍ଜରୀର କେତେବେଳେ ଆବଶ୍ୟକତା ପଡ଼ିଥାଏ, ଏବଂ ବିଶେଷ କରି ଯେମିତି ଆପଣ କହୁଥିଲେ ଯେ କ'ଣ ସବୁ ପ୍ରିକସନ୍ ନେବା ଦରକାର, ବିକଜ ଯଦି ଜଣକୁ ବାରମ୍ବାର ହେଉଛି ତେବେ ତାକୁ ବେଶୀ ସାବଧାନତା ଜରୁରୀ, ଏବଂ ଏହାରି ମଧ୍ୟ ଜାଣିବାକୁ ଚାହିଁବ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟର କେତେବେଳେ ଆବଶ୍ୟକତା ପଡ଼ିଥାଏ। କିଡ଼ନୀ ଷ୍ଟୋନ୍ ଯେତେବେଳେ ସପୋଜ୍ ଗୋଟେ ପେସେଣ୍ଟର, ଆମେ ଯେମିତି ଆପଣମାନେ ଜାଣନ୍ତି ଦୁଇଟା ଆମର ଦେହରେ ଦୁଇଟା କିଡ଼ନୀ ଅଛି, ଯଦି ଦୁଇଟା ଯାକ କିଡ଼ନୀରେ ଷ୍ଟୋନ୍ ବହୁତ ଅଛି ଆଉ ଯୋଉଦ୍ୱାରା କି କିଡ଼ନୀ ତାର ଫଙ୍କସନ୍ ନର୍ମାଲ ରୁଟିନ୍ ଫଙ୍କସନ୍ କରିବା ବନ୍ଦ କରିଦେଉଛି, ଯୋଉଟା କି ଲଙ୍ଗ ଷ୍ଟାଣ୍ଡିଂ ଷ୍ଟୋନ୍ ଆଉ ଲଙ୍ଗ ଷ୍ଟାଣ୍ଡିଂ ଅବଷ୍ଟ୍ରକ୍ଟିଭ ଷ୍ଟୋନ୍, ତାମାନେ କିଡ଼ନୀର ରାସ୍ତା ବ୍ଲକେଜ୍ ହେଇଛି ଆଉ ବହୁତ ଦିନ ହେଲା ରହି ସେ ଷ୍ଟୋନ୍ ଅଛି, ସେ କଣ୍ଡିସନରେ କିଡ଼ନୀ ଫେଲିଅର ଅବସ୍ଥାକୁ ଯାଆନ୍ତି। କିଡ଼ନୀ ଫେଲିଅର କମ୍ପ୍ଲିଟ ହେଇଗଲେ ସେଥିରେ ଆଉ ରିକଭରିର ଚାନ୍ସ କମ୍ ଥାଏ। କିଡ଼ନୀ ଷ୍ଟୋନ୍ ବହୁତ ଦିନ ରହିକି ଯଦି କିଡ଼ନୀର ରିକଭରି ହେବା ସମ୍ଭାବନା କମିଯିବ, ସେଇ କଣ୍ଡିସନରେ ପେସେଣ୍ଟର ହୁଏତ ଆମେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ଆଡକୁ ଯିବାର, ଚିକିତ୍ସା ପଦ୍ଧତି ଗ୍ରହଣ କରିବାର ଚାନ୍ସ ରହିଛି। ଡାକ୍ତର ସହି ଶେଷ ପ୍ରଶ୍ନ, ସାବଧାନତା କ'ଣ ନେବା ଜରୁରୀ, ବିଶେଷ କରି ସମସ୍ତେ ଏକ ପ୍ରଶ୍ନ ସମସ୍ତ ମନରେ ଥିବ ଯେ ବିଶେଷ କରି କିଡ଼ନୀ ଷ୍ଟୋନ୍ ରହିବା ପାଇଁ କ'ଣ ସବୁ ସାବଧାନତା ଜରୁରୀ, ଶେଷ ପ୍ରଶ୍ନ ଡାକ୍ତର ସ୍ୱାଇଁ। ସାବଧାନତା ମୁଖ୍ୟତଃ ମୁଖ୍ୟ କାରଣ ହେଲା 3 ରୁ 4 ଲିଟର ମିନିମମ ପାଣି ପିଇବେ 24 ଘଣ୍ଟା ଭିତରେ, ଆଉ ଯେତିକି ଖାଦ୍ୟ ଷ୍ଟୋନ୍ ତିଆରି ହେବାରେ ହେଲ୍ପ କରେ ସେସବୁ ଟାଇପ୍ର ଖାଦ୍ୟକୁ ଆଭଏଡ୍ କରିବେ, ଆଉ ଯେମିତି ଜଣାପଡ଼ିଲା ଷ୍ଟୋନ୍ ଅଛି ତାକୁ ଇମିଡିଏଟଲି ଟ୍ରିଟମେଣ୍ଟ କରିବେ, ଆଉ କେମିତି ଷ୍ଟୋନ୍ଟା ରିପିଟ୍ ନ ହବ ତା ପାଇଁ ପ୍ରିକସନ୍ ନେବେ। ଏଇ 4ଟା ମୁଖ୍ୟ ମନ୍ତ୍ର ଅଛି ଷ୍ଟୋନ୍ ପ୍ରିଭେନ୍ସନ୍ ଆଉ ଟ୍ରିଟମେଣ୍ଟ ପାଇଁ। ଓକେ, ବହୁତ ବହୁତ ଧନ୍ୟବାଦ ଡାକ୍ତର ସ୍ୱାଇଁ, ଆପଣ ଆମ ସହିତ ଯୋଡ଼ି ହେଲେ, ଏବଂ କ୍ଷମା ଚାହିଁବୁ ନିଶ୍ଚୟ ଯେହେତୁ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆପଣଙ୍କ ସହିତ ଟିକେ ଲେଟ୍ରେ କନେକ୍ଟ ହେଲେ, ଆମେ ନିହାତି ଆମେ ଦର୍ଶକଙ୍କୁ ମଧ୍ୟ କ୍ଷମା ଚାହିଁବୁ, ଅନେକ ଚେଷ୍ଟା ମଧ୍ୟ କରୁଥିବେ ଆପଣଙ୍କ ସହିତ ପରାମର୍ଶ ନେବା ପାଇଁ, କିନ୍ତୁ ଆମେ ଏହା ପ୍ରତିଶ୍ରୁତି ଦେଉଛି ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଆପଣଙ୍କୁ ପୁଣି ଥରେ ଡାକିବୁ, ଆପଣଙ୍କ ପରାମର୍ଶ ଲୋଡ଼ିବୁ। ତ ବହୁତ ବହୁତ ଧନ୍ୟବାଦ ଡାକ୍ତର ସ୍ୱାଇଁ ଆମ ସହିତ ଯୋଡ଼ି ହେଇଥିଲେ, ଏବଂ କିଡ଼ନୀ ଷ୍ଟୋନ୍ ହୋଇଥିଲେ କ'ଣ ସବୁ କରିବା ଦରକାର ଏବଂ କ'ଣ ନୁହେଁ, ସେ ନେଇ ଆମ ଦର୍ଶକଙ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଉଥିଲେ। ତେବେ ଦର୍ଶକ ବନ୍ଧୁ, ସମୟ ତ ସରି ଆସିଲାଣି, କାର୍ଯ୍ୟକ୍ରମକୁ ଏଇଠି ସାରିବାକୁ ପଡ଼ିବ। ତେବେ ପୁଣି ଦେଖା ହେବ ଆଗାମୀ ଏପିସୋଡ଼ରେ ପୁଣି ଯୋଡ଼େ ଅଭିଜ୍ଞ ଡାକ୍ତରଙ୍କ ସହ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।